କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଢାମଣାହାଣ୍ଡି ପଞ୍ଚାୟତ ବାଟଗୁଡ଼ି ଗାଁର ମନମୋହନ ପୂଜାରୀଙ୍କ ଛୋଟ ଝିଅ ଲକ୍ଷ୍ମୀ ପୂଜାରୀ ବୟସ 12 ବର୍ଷ ହୋଇଥିବା ବେଳେ ସପ୍ତମ ଶ୍ରେଣୀରେ ପଢ଼ନ୍ତି ଲକ୍ଷ୍ମୀ। 2 ବର୍ଷ ହେଲାଣି ସ୍କୁଲ ଯିବାକୁ ସଂଘର୍ଷ କରୁଛି ଲକ୍ଷ୍ମୀ। ସୂଚନା ଅନୁସାରେ 2018 ମସିହାରେ ବିଦ୍ୟାଳୟରେ ଖେଳୁଥିବା ସମୟରେ ଲକ୍ଷ୍ମୀଙ୍କ ଗୋଡ଼ରେ ଆଘାତ ଲାଗିଥିଲା, କିନ୍ତୁ କିଛିଦିନ ପରେ ଗୋଡ଼ରେ ଯନ୍ତ୍ରଣା ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ପରିବାର ଲୋକେ ଏକ୍ସରେ କରାଇଥିଲେ, ହେଲେ କିଛି ଜଣାପଡ଼ିନଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଜଗଦଲପୁରସ୍ଥିତ ମେଡିକାଲରେ ଝିଅର ଗୋଡ଼ ଭାଙ୍ଗିଯାଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ ଏବଂ ଅର୍ଥ ଯୋଗାଡ଼ କରି ଅସ୍ତ୍ରୋପଚାର କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିବା ବାପା ମନମୋହନ ପୂଜାରୀ କହିଛନ୍ତି। ପୋଡ଼ି ଯାଇଥିଲା ପରି ଲାଗୁଛି, କିଛି ଆମେ ଜାଣିଛେ ଜାଣିପାରିଲୁ ନାହିଁ, ହେଲେ ଗୋଡ଼ଟା ଫୁଲିଗଲା। ହେଲେ କୋରାପୁଟ ନେଇଗଲୁ, ସେଠି ରିପୋର୍ଟ କିଛି ଜଣା ପଡ଼ିଲା ନାହିଁ। ଜଗଦଲପୁର ଡିମରାପାଲ ନେବା ବୋଲି ସେଠି ନେଇଗଲୁ, ସେଠି ନେବାରୁ ରିପୋର୍ଟ ଜଣା ପଡ଼ିଲା ଗୋଡ଼ ଭାଙ୍ଗି ଯାଇଛି ବୋଲି। ଆଜ୍ଞା, ସେଠି ବସେ ଖଣ୍ଡେ ଥିଲୁ, 2 ଲକ୍ଷ ଖଣ୍ଡେ ଔଷଧ ପତ୍ର କିଣାକିଣି, ଏ ଗାଡ଼ି ବୁଡ଼ା ଠିଟା ସିଟା ହେଇକିରି ସେତିକି ଖରା ଖର୍ଚ୍ଚ ହେଇଛି। ବାପା ମା ଆଛଲା ବୁଲାରେ ସାହାଯ୍ୟ କରୁଛନ୍ତି, ମା ବି ଖୁଆଇ ଦେଉଛି ମତେ, ଆଉ ଏମିତି ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ଆଗ ବଳି ପଡ଼ି ପାରିବି। ଏମିତିକି କିଛିଦିନ ପରେ ଦ୍ୱିତୀୟ ଥର ମଧ୍ୟ ଅସ୍ତ୍ରୋପଚାର କରାଯାଇଥିଲା, ହେଲେ ଏହାରି ଭିତରେ ବିତିଗଲାଣି 2 ବର୍ଷ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଲିପାରୁନି ଝିଅ ଲକ୍ଷ୍ମୀ। ଯାହା କିଛି ଥିଲା ବିକି ଭାଙ୍ଗି ମନମୋହନ ଲକ୍ଷ୍ମୀର 2-2 ଥର ଅସ୍ତ୍ରୋପଚାର କରିସାରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଆଉ ଭଲ ଚିକିତ୍ସା ଦେବା ପାଇଁ ଅସମର୍ଥ ଥିବା ମନମୋହନ କହିଛନ୍ତି, ଯଦି କିଛି ପ୍ରଶାସନିକ ସହାୟତା ମିଳନ୍ତା ତାହେଲେ ଝିଅର ଚିକିତ୍ସା ହୋଇପାରନ୍ତା ବୋଲି ସରପଞ୍ଚ ଓ ଗ୍ରାମବାସୀ କହିଛନ୍ତି। ସହାୟତା ମିଳୁନାହିଁ ସେଇଟା ତ ଦୁଃଖର କଥା। ପ୍ରଥମରେ ହେଲା ଝିଅଟା ଭଲ ପାଠ ପଢ଼ୁଥିଲା, ଆମର ଏଇଠି ସରପଞ୍ଚ ଆଉ ୱାର୍ଡ଼ ମେମ୍ବର 2 ଜଣ ଆସିଥିଲେ, ଫଟୋ ଉଠାଇକିରି ନେଇକିରି ବ୍ଲକ ଅଫିସରେ ତହସିଲ ଅଫିସରେ କହିବୁ ବୋଲିକି କହିକିରି ଯାଇଛନ୍ତି ଘର ଲୋକକୁ ତାଙ୍କର, ମାତ୍ର ଏବେ ଯାଏଁ କିଛି ଇଏ କରୁନାହାନ୍ତି କି ଆଉ ଥରେ ବି କିଏ ବି ଆସିନାହାନ୍ତି। ଯଦି ପ୍ରଶାସନ ତରଫରୁ ଟିକେ ଯଦି ଏମାନଙ୍କୁ ଆର୍ଥିକ ସହାୟତା ହେଇଥାନ୍ତା ହସ୍ପିଟାଲ ପାଇଁ, ଇଏ ପାଇଁ ଯଦି କ'ଣ କିଛି ଟ୍ରିଟମେଣ୍ଟ ପାଇଁ ଯଦି ହେଇଥାନ୍ତା, ବୋଲେ ମୁଁ ଜାଣିବାରେ ଝିଅଟା ଆଗାମୀ ଭବିଷ୍ୟତରେ ଭଲ ପାଠ ପଢ଼ିଥାନ୍ତା। ଟିକେ ସରକାରର ସୁବିଧା ଯାକ ଅଛି, ମୁଁ ତାଙ୍କୁ ଯୋଗାଇ ଦେବା ପାଇଁ କହିଲି, ହେଲେ ତାଙ୍କର ଦେଖିଲା ବେଳକୁ ତାଙ୍କର ସାର୍ଟିଫିକେଟ୍ଟା ନାହିଁ, ମେଡ଼ିକାଲ ସାର୍ଟିଫିକେଟ୍, ଡକ୍ଟର ସାର୍ଟିଫିକେଟ୍ ନାହିଁ, ଦିବ୍ୟାଙ୍ଗ ଯେଉଁ ଇଏ ଅଛି ସେଇଟା ହେଲେ ମୁଁ ଯେଉଁ ସରକାରର ସାହାଯ୍ୟ ଅଛି ମୁଁ ସବୁ ଯୋଗାଇ ଦେବି ବୋଲି କହିକି ଆସୁ। ତେବେ ଯଦି ପ୍ରଶାସନ ପକ୍ଷରୁ ସହାୟତା ମିଳେ ତାହେଲେ ଲକ୍ଷ୍ମୀର ଚିକିତ୍ସା ହେବା ସହ ସେ ପୁଣି ଥରେ ଚାଲିପାରିବ। କୋରାପୁଟ ଜିଲ୍ଲା କୋଟପାଡ଼ରୁ ଥବିର ସମର୍ଥ ରିପୋର୍ଟ, ଅର୍ଗସ ନ୍ୟୁଜ।